ମୁଁ ପ୍ରଥମେ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ ମୋ ଉପରେ ଆଶୀର୍ବାଦ ରଖିଛନ୍ତି ଏବଂ ଧାମନଗରର ପ୍ରତିଟି ଜନସାଧାରଣ ମୋତେ ଭରସା କରିଛନ୍ତି ମୋ ଉପରେ ଆଶୀର୍ବାଦ ରଖିଛନ୍ତି। ନିଶ୍ଚିନ୍ତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ବିକାଶ ଧାରା ଚାଲିଛି ସେ ବିକାଶ ଧାରାକୁ କେମିତି ଧାମନଗର ନିର୍ବାଚନ ମଣ୍ଡଳୀରେ ଆଗକୁ ନେବା ସେଇଟା ମୋର ପ୍ରାଥମିକତା ରହିବ। ବିଭିନ୍ନ ମୌଳିକ ଆବଶ୍ୟକତା ଯେଉଁ ଯାହା ରହିଛି ଜନସାଧାରଣଙ୍କର ସେଇଟାକୁ ମୁଁ ପୂରଣ କରିବା ପାଇଁ ନିଶ୍ଚିନ୍ତ ଭାବରେ ଚେଷ୍ଟା କରିବି ଏବଂ ଶିକ୍ଷା ସ୍ୱାସ୍ଥ୍ୟକୁ ଗୁରୁତ୍ୱ ଦେବି। ଯେଉଁଟା ଆମର ସବୁଦିନର ଯେଉଁଟା ଧାମନଗରର ଯେଉଁ ବନ୍ୟା ସେ ବନ୍ୟା କେମିତି ନିୟନ୍ତ୍ରଣ କରିହେବ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ବନ୍ୟା ନିୟନ୍ତ୍ରଣ କ୍ଷେତ୍ରରେ ବିଭିନ୍ନ କାର୍ଯ୍ୟ ଚାଲୁଅଛି ନଦୀବନ୍ଧର ସୁଦୃଢ଼ୀକରଣ ହେଉ କିମ୍ବା ଏସ୍କେପ୍ର ସୁଦୃଢ଼ୀକରଣ ହେଉ କିମ୍ବା ବ୍ରିଜ୍ ବିଭିନ୍ନ କାର୍ଯ୍ୟ ଏବେ ଚାଲୁଅଛି। ପରବର୍ତ୍ତୀ ସମୟରେ ତାକୁ ଆହୁରି କେମିତି ସୁଦୃଢ଼ କରିହେବ ଏବଂ ଯେଉଁଟା ଧାମନଗରର ଯୁବକ ଯୁବତୀମାନଙ୍କୁ ଆଗାମୀ 5 ବର୍ଷ ଭିତରେ କେମିତି ଅଧିକରୁ ଅଧିକ ନିଯୁକ୍ତି ଦେଇହେବ ସେ ଦିଗରେ ମଧ୍ୟ ମୁଁ ଆପ୍ରାଣ ଉଦ୍ୟମ କରିବି ଏବଂ ଯେହେତୁ ମୁଁ ଡାକ୍ତରଟିଏ ଥିଲି ସ୍ୱାସ୍ଥ୍ୟକୁ ଗୁରୁତ୍ୱ ଦେବି। ସ୍ୱାସ୍ଥ୍ୟ ବିଭିନ୍ନ ହସ୍ପିଟାଲ ଯେଉଁ ଅଛି ସେ ହସ୍ପିଟାଲର କେମିତି ଉନ୍ନତ ଧରଣର ଚିକିତ୍ସା ଯୋଗାଇ ଦିଆହେବ ସେ ଦିଗରେ ପଦକ୍ଷେପ ନେବି ଏବଂ ବିଭିନ୍ନ କ୍ଷେତ୍ରରେ ଯେଉଁ ଡାକ୍ତରମାନଙ୍କର ଯେଉଁ ସମସ୍ୟା ଅଛି ତାକୁ ଆଗାମୀ ଦିନରେ ନିଶ୍ଚିନ୍ତ ଭାବରେ ମୁଁ ସେଇଟା ପୂରଣ କରିବି ଏବଂ ଧାମନଗରବାସୀ ଯଦି ମୋ ଉପରେ ଆଶୀର୍ବାଦ କରିବେ ନିଶ୍ଚିନ୍ତ ଭାବରେ ସେ ବିଜୟର ମୁକୁଟ ପିନ୍ଧେଇବେ ତାହେଲେ ଧାମନଗର ବିକାଶର ଆକାଶ ଛୁଆଁ ହେବ ଏଥିରେ ତିଳେମାତ୍ର ସନ୍ଦେହର ଅବକାଶ ନାହିଁ। ଖବର ଦୁନିଆରେ ଯୋଡ଼ି ହେବା ପାଇଁ ସବସ୍କ୍ରାଇବ କରନ୍ତୁ ଓଡ଼ିଶା ହାଇଲାଇଟ୍ ସମାଚାରକୁ ଆଉ ଦବାଇ ଦିଅନ୍ତୁ ବେଲ୍ ଆଇକନ୍କୁ ସର୍ବପ୍ରଥମେ ଖବର ପାଇବା ପାଇଁ।